ଦଶ ବର୍ଷ ହେଲା ଏମିତି ବିଛଣାରେ ପଡ଼ିଛନ୍ତି, ନା ନିଜେ ଖାଇପାରୁଛନ୍ତି ନା ଚଲାବୁଲା। ଏମିତି ସ୍ଥିତିରେ ପାଠପଢ଼ା ଛାଡ଼ି ବାପାଙ୍କ ସେବା କରୁଛି ଝିଅ। ସଂସାରର ବୋଝ ପାଇଁ ଦୁଇ ଭାଇ ଭଉଣୀ ପଢ଼ାରେ ଡୋରି ଲାଗିଛି। ଇଏ ହେଉଛି ବାସୁଦେବପୁର ବ୍ଲକର ଖରିଦା ବିନାୟକପୁର ପଞ୍ଚାୟତର ବେଳସାଉଳିଆ ଗ୍ରାମର ଗଜେନ୍ଦ୍ର ବାରିକଙ୍କ ପରିବାର କଥା। ବୟସ ମାତ୍ର 47 ବର୍ଷ ହେଲେ ଅଜଣା ରୋଗ ତାଙ୍କୁ ବୃଦ୍ଧ ସଜେଇ ଦେଇଛି। ଗଜେନ୍ଦ୍ର ଜଣେ ମେଧାବୀ ଛାତ୍ର ମଧ୍ୟ ଥିଲେ, କଲିକତାରେ ରହି ଯାହା ରୋଜଗାର କରୁଥିଲେ ସେଥିରେ ପରିବାର ଚଳୁଥିଲା। ହେଲେ 10 ବର୍ଷ ତଳେ ହଠାତ୍ ଏକ ଅଜଣା ରୋଗରେ ସେ ପୀଡ଼ିତ ହେଲେ। ପ୍ରଥମେ ଗୋଡ଼ ସରୁ ହେବାକୁ ଲାଗିଥିଲା, ତାପରେ ହାତ ଆଉ ଚାହୁଁ ଚାହୁଁ ସମ୍ପୂର୍ଣ୍ଣ ଶରୀରକୁ ଗ୍ରାସ କରିଥିଲା। ଏବେ ଗଜେନ୍ଦ୍ରଙ୍କ ଅବସ୍ଥା ଏମିତି, କେବଳ ଦେହରେ କେତୋଟି ହାଡ଼ ଦେଖାଯାଉଛି, ଯେଉଁଥିପାଇଁ ଏବେ ସେ ଶଯ୍ୟାଶାୟୀ। ଫଳରେ ବାପାଙ୍କ ଚିକିତ୍ସା ଲାଗି ପାଠପଢ଼ା ବନ୍ଦ କରି ଝିଅ ବାପାଙ୍କର ସେବା କରୁଛି। କଲିକତାରେ ରହୁଥିଲି 10 ବର୍ଷ ପୂର୍ବରୁ, ଆଉ ଦେହଟା ତାର ଅଚାନକ ଏମିତି ହେଇଗଲା, ମୁଁ ପଳେଇ ଆସିଲି। ତାପରେ ଜମି ବାଡ଼ି ସୁନା ରୂପା ଟଙ୍କା ପଇସା ସେସବୁ ତ ଆମ ପାଖରେ କିଛି ନାହିଁ, ଆଉ ସରକାରଙ୍କୁ ଭରସା କରୁଥିଲୁ। ସରକାର ଯଦି ସାହାଯ୍ୟ ଯଦି କରନ୍ତେ, ଯଦି ତାହେଲେ ମୋ ଛୁଆପିଲା ଟିକେ ଇଏ କରନ୍ତେ, ଆଉ ମୁଁ ବି ଟିକେ ଖୁସି ହୁଅନ୍ତି। ହଁ, ବର୍ତ୍ତମାନ ଆମ ପାଖରେ ସେମିତି କିଛି ସୁଯୋଗ ନାହିଁ କି ସୁବିଧା ନାହିଁ, ଯେଉଁଥିପାଇଁ କି ଆମେ ବାପାଙ୍କୁ ଦେଖେଇ ପାରିବୁ ଭଲ ଡାକ୍ତର। ଆଉ ମୁଁ ବି ମୋ ପାଠପଢ଼ା ବନ୍ଦ କରିକି ତାଙ୍କର ସେବା ଶୁଶ୍ରୂଷା କରୁଛି। ମାଆ ବି ଥିଲେ, ସେବା କରୁଥିଲେ, ତାଙ୍କର କିଛି ଦିନ ହେଲା ଦେହ ଖରାପ, ସିଏ ଏବେ କଟକ ମେଡ଼ିକାଲରେ ଅଛନ୍ତି। ଆଉ ଛୋଟ ଭାଇଟେ ମୋର, ଆଉ ମୁଁ ନିବେଦନ କରୁଛି ସରକାର ଯଦି ଆମକୁ କିଛି ସାହାଯ୍ୟ କରନ୍ତେ ତାହେଲେ ଆମେ ଖୁସି ଅନୁଭବ କରନ୍ତୁ। ଏତିକିରେ ଦୁଃଖ ସରିନି, ସେପଟେ ପିଲାଙ୍କ ଭବିଷ୍ୟତ କଥା ଭାବି ଭାବି ମା ମଧ୍ୟ ରୋଗରେ ପଡ଼ି କଟକରେ ଚିକିତ୍ସିତ ହେଉଛନ୍ତି। ଶେଷରେ ଦୁଇ ଭାଇ ଭଉଣୀ ଏବେ ଅସହାୟ, ଗାଁ ଲୋକଙ୍କ ସହାୟତା ଓ କିଛି ସାଙ୍ଗସାଥୀଙ୍କ ନିକଟରୁ ମାଗି ଯାଚି ଏବେ ବାପାଙ୍କୁ ସେବା କରୁଛି ଝିଅ। ଏବେ ପାଖରେ ଅର୍ଥ ନଥିବାରୁ ବାପାଙ୍କ ପାଇଁ ଔଷଧ କିଣା ହୋଇପାରୁନି, ଯେଉଁମାନେ ଦେଉଥିଲେ ଏବେ ସେମାନେ ମୁହଁ ଫେରାଇ ନେଲେଣି। ତେଣୁ ବାପାଙ୍କ ଚିକିତ୍ସା ପାଇଁ ଏବେ ଏତେ ଟଙ୍କା କେଉଁଠୁ ଆଣିବ ସେ ନେଇ ଚିନ୍ତାରେ ବଡ଼ ଝିଅ। ନିଜ ଭବିଷ୍ୟତ ପାଇଁ ଯେତିକି ଚିନ୍ତିତ ନୁହେଁ, ହେଲେ ରୋଗଗ୍ରସ୍ତ ବାପା ମାଆଙ୍କୁ କେମିତି ଭଲ କରିବ ସେ ଚିନ୍ତାରେ ଘର ସମ୍ଭାଳୁଛି ଝିଅ। ତୁରନ୍ତ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି ଏହି ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। ଆକାଉଣ୍ଟ ନମ୍ବର 3638989398। ଆକାଉଣ୍ଟ ହୋଲ୍ଡର ବାସନ୍ତୀ ବାରିକ, ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବାସୁଦେବପୁର, IFSC କୋଡ଼ SBIN 0002014। ଗଜେନ୍ଦ୍ର ବାରିକି ରୁଗୁଣା ହେଉଛନ୍ତି, ତାଙ୍କ ସହିତ ମଧ୍ୟ ତାଙ୍କ ସ୍ତ୍ରୀ ବର୍ତ୍ତମାନ ରୁଗୁଣା ଅବସ୍ଥାରେ ପଡ଼ି କଟକ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଆମେ ଏହା ଚାହୁଁଛୁ ସରକାରୀ ତରଫରୁ ଯେ ତାଙ୍କୁ ଯେଉଁଭଳି ସାହାଯ୍ୟ କରାଯାଉଛି ଅନ୍ୟମାନଙ୍କୁ, ସେଇଭଳି ସାହାଯ୍ୟ ଦେଲେ ଆମେ ବି ଚିର ଉପକୃତ ହେବୁ, ଗାଁ ଲୋକ ମଧ୍ୟ ସରକାରଙ୍କୁ ଏବଂ ପ୍ରଶାସନକୁ ଧନ୍ୟବାଦ ଦେବେ। ସେ ମେଧାବୀ ଛାତ୍ର ହୋଇଥିବା ଦୃଷ୍ଟିରୁ ଆଜି ସମସ୍ତେ ତା ପାଇଁ ଚିନ୍ତିତ, ପଞ୍ଚାୟତରେ ପ୍ରାୟ ଅଧିକାଂଶ ଲୋକ ତା ପାଇଁ ଦୁଃଖିତ, କିନ୍ତୁ କୌଣସି ପ୍ରକାର ଆମେ କିଛି ସାହାଯ୍ୟ କରିପାରୁନାହୁଁ, ଯେଉଁଥିପାଇଁ ସେ ଦୀର୍ଘ ଦିନ ହେଲା ଗୋଟେ ଯୁବକ, ସେ ଆଜି ଗୋଟେ ବୃଦ୍ଧ ଭଳିଆ ଏବଂ ସେ ବିଛଣାରେ ପଡ଼ି ରହିଛି। ଅଜଣା ରୋଗରେ ଆକ୍ରାନ୍ତ ହୋଇ ଏବେ ଶଯ୍ୟାଶାୟୀ ଖରିଦା ବିନାୟକପୁର ପଞ୍ଚାୟତର ଗଜେନ୍ଦ୍ର ବାରିକ। ତେବେ ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ସମ୍ପୂର୍ଣ୍ଣ ପରିବାର। ନା ସେମାନଙ୍କୁ ସହାୟତା ମିଳୁଛି, ନା ସେମାନଙ୍କର ମୁଣ୍ଡ ଉପରେ ପକ୍କା ଛାତଟିଏ ରହିଛି। ଏଥିପ୍ରତି ନା ପ୍ରଶାସନ ନଜର ପଡ଼ୁଛି, ନା ସ୍ଥାନୀୟ ଲୋକପ୍ରତିନିଧିମାନଙ୍କ ନଜର ପଡ଼ୁଛି। ତେବେ ଯଦି ସରକାରୀ ସ୍ତରରେ ସେମାନଙ୍କୁ କିଛି ସହାୟତା ମିଳିପାରନ୍ତା ତାହେଲେ ପରିବାର ମୁହଁରେ ହସ ଟିକେ ଫୁଟିପାରନ୍ତା। ବାସୁଦେବପୁର ପ୍ରଶାନ୍ତ ଦାସ, ଅର୍ଗସ ନ୍ୟୁଜ୍।